ତେବେ ଭାରତୀୟ କ୍ରିକେଟର ଯଶପ୍ରୀତ ବୁମ୍ରାଙ୍କ ସମ୍ପର୍କରେ ଆସିଲା ବଡ଼ ଖବର। ଆଉ ଏହି ଅଭିନେତ୍ରୀଙ୍କୁ ଭଲ ପାଉଛନ୍ତି ବୁମ୍ରା, ଆଉ ନାମ ଜାଣିଲେ ଆପଣ ଚମକି ପଡ଼ିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ଼ ନ୍ୟୁଜ୍ କେବଳ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ କ୍ରିକେଟ ଓ ସିନେମା ଜଗତର ସମ୍ପର୍କ ବେଶ୍ ପୁରୁଣା, ଆଉ ଏଥିରେ ପୁଣି ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛନ୍ତି ଯଶପ୍ରୀତ ବୁମ୍ରା। ଆଉ ଭାରତୀୟ ଟିମ୍ର ଦ୍ରୁତ ବୋଲର ବୁମ୍ରା ତାଙ୍କ ବଲ୍ରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ମାନଙ୍କୁ କ୍ଲିନ୍ ବଲ୍ କରୁଥିବା ବେଳେ ଏବେ ପ୍ରେମର ପିଚ୍ରେ କିନ୍ତୁ କେହି ତାଙ୍କୁ କ୍ଲିନ୍ ବଲ୍ କରିସାରିଲେଣି। ଆଉ ବୁମ୍ରାଙ୍କ ନାମ ସହିତ ଏବେ ଦକ୍ଷିଣ ଭାରତୀୟ ନାୟିକା ଅନୁପମା ପରମେଶ୍ୱରଙ୍କ ନାମକୁ ଯୋଡ଼ି ଚର୍ଚ୍ଚା ଜୋର ଧରିଛି। ଆଉ ନିକଟରେ ଇଂଲଣ୍ଡରେ ବିଶ୍ୱକପ୍ ଚାଲିଥିବା ସମୟରେ ଟିମ୍ ଇଣ୍ଡିଆ ସେଠାରେ ଅବସ୍ଥାନ କରୁଥିବା ବେଳେ ଅନୁପମା ବି ସେଠାରେ ଯାଇ ପହଞ୍ଚିଥିଲେ। ଆଉ ଯାହା ଶୁଣିବାକୁ ମିଳୁଛି ଯେ ବୁମ୍ରା ତାଙ୍କୁ ଡେଟ୍ କରୁଛନ୍ତି। ତେବେ ଅଭିନେତ୍ରୀଙ୍କ ସହିତ ବୁମ୍ରାଙ୍କ ନାମ ଯୋଡ଼ିବା କିଛି ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଦକ୍ଷିଣ ଭାରତୀୟ ନାୟିକା ରାଶି ଖନ୍ନାଙ୍କୁ ନେଇ ବେଶ୍ ଚର୍ଚ୍ଚିତ ହୋଇଥିଲେ ବୁମ୍ରା। ତେବେ ରାଶି ତାଙ୍କ ଆଡ଼ୁ ବୁମ୍ରାଙ୍କ ସହିତ କୌଣସି ସମ୍ପର୍କ ନଥିବା କହିଥିଲେ। ଆଉ ସେ କହିଥିଲେ ଯେ ବୁମ୍ରା ଜଣେ ଇଣ୍ଡିଆନ୍ କ୍ରିକେଟର ବୋଲି ଜାଣନ୍ତି, କିନ୍ତୁ କେବେ ତାଙ୍କ ସହ ଭେଟି କଥା ହୋଇନଥିବା କଥା କହିଥିଲେ ରାଶି ଖାନ୍ନା। ତେବେ ରାଶି ଖାନ୍ନାଙ୍କ ସହିତ ବୁମ୍ରାଙ୍କ ସମ୍ପର୍କ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଏବେ ଇଂଲଣ୍ଡରେ ଅନୁପମାଙ୍କ ଉପସ୍ଥିତିକୁ ନେଇ ବୁମ୍ରା ବେଶ୍ ଚର୍ଚ୍ଚିତ ହେଉଛନ୍ତି।